ଭାଇ ଭଉଣୀମାନେ, ଆମେ ଆଜି ମାଙ୍କଡ଼ ଓ କୁମ୍ଭୀର ଗପ ଜାଣିବା। ଗୋଟିଏ ନଦୀରେ କୁମ୍ଭୀରଟିଏ ରହୁଥିଲା। ନଦୀ କୂଳରେ ଜାମୁକୋଳି ଗଛରେ ମାଙ୍କଡ଼ଟିଏ ରହୁଥିଲା। ଧୀରେ ଧୀରେ ଦୁଇ ଜଣ ସାଙ୍ଗ ହୋଇଗଲେ। ମାଙ୍କଡ଼ କୁମ୍ଭୀରକୁ ପ୍ରତିଦିନ ଜାମୁକୋଳି ଖାଇବାକୁ ଦେଉଥିଲା। ଦିନେ କୁମ୍ଭୀର ସେହି ଜାମୁକୋଳି ତା ସ୍ତ୍ରୀକୁ ଖାଇବାକୁ ନେଇ ଦେଲା। ତା ସ୍ତ୍ରୀ ମିଠା ଜାମୁକୋଳି ଖାଇ କହିଲା, "ଏହି ଜାମୁକୋଳି ତ ଏତେ ମିଠା! ମାଙ୍କଡ଼ ପ୍ରତିଦିନ ଏହି ଜାମୁକୋଳି ଖାଉଛି, ତା କଲିଜା ତ ଆହୁରି ମିଠା ହୋଇଥିବ।" ସେ କୁମ୍ଭୀରକୁ କହିଲା, "ତୁମେ ତୁମ ସାଙ୍ଗର କଳିଜା ଆଣି ମୋତେ ଦିଅ, ମୁଁ ଖାଇବି।" କୁମ୍ଭୀର ଯାଇ ମାଙ୍କଡ଼କୁ କହିଲା, "ତୁମ ସଙ୍ଗାତୁଣୀ ତୁମକୁ ଡାକିଛନ୍ତି, ଆମ ଘରକୁ ଯିବା।" ମାଙ୍କଡ଼ ହଁ କହି କୁମ୍ଭୀର ପିଠିରେ ବସି ଯିବାକୁ ବାହାରିଲା। ଯେତେବେଳେ ସେମାନେ ମଝି ନଈରେ ପହଞ୍ଚିଲେ, କୁମ୍ଭୀର କହିଲା, "ସଙ୍ଗାତ, ତୁମ ସଙ୍ଗାତୁଣୀ ତୁମ କଳିଜା ଖାଇବ, ସେଥିପାଇଁ ଡାକିଛି।" ତା ଶୁଣି ମାଙ୍କଡ଼ କହିଲା, "ଆରେ, ମୁଁ କଲିଜା ତ ଗଛ କୋରଡ଼ରେ ରଖିଦେଇଛି।" ଦୁଇ ଜଣ ପୁଣି ଫେରିଲେ ଗଛ ପାଖକୁ। ଗଛ ପାଖକୁ ହେବାରୁ ମାଙ୍କଡ଼ ଗଛ ଉପରକୁ ଡେଇଁ କହିଲା, "ଆରେ ମୂର୍ଖ, କଲିଜା କ'ଣ ଗଛରେ ରଖିହେବ କି?" ଏହା ଶୁଣି କୁମ୍ଭୀର ମୁହଁ ଶୁଖାଇ ଚାଲିଗଲା।